ଯାତ୍ରା ଜଗତର ଅଗଣିତ ଦର୍ଶକ ପ୍ରେମୀମାନଙ୍କୁ ମୋ ତରଫରୁ ଅଭିନନ୍ଦନ, ନମସ୍କାର, ଶୁଭେଚ୍ଛା। ସମସ୍ତେ ଭଲରେ ଥାଆନ୍ତୁ। ଆଜି ବହି ପୂଜା ଯାତ୍ରା ଶ୍ରୀମନ୍ଦିରରେ। ଆର ବର୍ଷ ଶ୍ରୀମନ୍ଦିରରେ ନାଟକ କରିବା ପାଇଁ ଯୋଜନା ଥିଲା, କିନ୍ତୁ ସମୟ ହେଇନଥିଲା। ଏ ବର୍ଷ ପ୍ରଥମ ଥର ପାଇଁ ଯାତ୍ରା ଶ୍ରୀମନ୍ଦିରରେ ମୁଁ ନାଟକ କରୁଛି। ନାଟକର ନାଁ ଅଘୋରୀ। ସମସ୍ତଙ୍କୁ ଅଡୁଆ ଲାଗୁଥିବ ଯେ ଅଘୋରୀ ନାଁଟା, କିନ୍ତୁ ସମସ୍ତେ ଭାବୁଥିବେ ଯେ ଅଘୋରୀ କେବଳ ଗୋଟେ ଫାଣ୍ଟାସି ହେଇଥିବ କିମ୍ବା ଯେମିତି ସବୁ ଫିଲ୍ମ ଦେଖୁଛନ୍ତି ଇଏ ସିଏ ସେମିତି ହେଇଥିବ। ନାଇଁ, ସେମିତି ନାହିଁ। ଗୋଟେ ଭିନ୍ନ ଧରଣର କାହାଣୀ, ପାରିବାରିକ କାହାଣୀ। ତା ଭିତରେ ଅଘୋରୀର କାରନାମାଟା କଣ ହେଇପାରେ, ସେସବୁ ନେଇକି ନାଟକ। ତେଣୁ କଳାକାର ମାନେ ବହୁତ ଭଲ ଅଛନ୍ତି। ବର୍ତ୍ତମାନ ଯାତ୍ରା ଶ୍ରୀମନ୍ଦିରରେ ସବୁଯାକ ଏ କ୍ଲାସ କଳାକାର, ସବୁଯାକ ବେଷ୍ଟ କଳାକାର ଆଉ ଆପଣମାନଙ୍କର ପ୍ରିୟ କଳାକାର ସମସ୍ତେ ଅଛନ୍ତି। ତେଣୁ ମୋର ଆଶା, ଏ କଳାକାର ମାନଙ୍କୁ ନେଇକି ଏ ନାଟକଟି ନିଶ୍ଚୟ ସଫଳତା ହବ ଆଉ ଦର୍ଶକ ମାନଙ୍କୁ ଭଲ ଲାଗିବ। ତେଣୁ ଆଉ ସବୁ ମାଙ୍କ ଇଚ୍ଛା, ଯାହା ମାଙ୍କ ଇଚ୍ଛାରେ ହବ। ଆଜି ଆରମ୍ଭ ହଉଛି। ଏମିତି କଣ ଅଛି ଲୋକଙ୍କୁ ଆକର୍ଷିତ କରିବ? ସବୁ ବହିଠୁ ଅଲଗା କଣ ହେଇଥାଏ? ନାଟକରେ କଣ ଗୋଟେ ଅଧିକା କରିଦେଲେ ଯେ ନାଟକ ଭଲ ହେଇଯିବ, ସେମିତି ମାନେ କିଛି ନାହିଁ। ନାଟକରେ ପ୍ରଥମେ ହଉଛି କାହାଣୀ, ତାପରେ ହଉଛି ଉପସ୍ଥାପନା। ଯଦି ଏ ଦି ଜିନିଷ ଭଲ ଅଛି, ତାହେଲେ ନାଟକ ଲୋକଙ୍କୁ ଭଲ ଲାଗେ। ତେଣୁ କଣ ନାଟକ ଭିତରେ ରହିବ, ସେଇଟା ଯେତେବେଳେ ନାଟକ ଆପଣଙ୍କ ସାମ୍ନାକୁ ଯିବ, ଦର୍ଶକ ମାନଙ୍କ ପାଖକୁ ଯିବ, ଦର୍ଶକ ମାନେ ଜାଣିବେ ନାଟକ ଭିତରେ କଣ ଅଛି। ଆଉ ଉପରୁ ତ ଦେଖିଲେ ଦୂର ପାହାଡ ବି ସୁନ୍ଦର ଲାଗିବ, କିନ୍ତୁ ଭିତରକୁ ଗଲେ ଜଣା ପଡେ ଯେ ପାହାଡଟା କେତେ ଘଞ୍ଚ, କେତେ ଜଙ୍ଗଲ, କେତେ। ତେଣୁ ଭିତରେ ଦେଖିବାକୁ ପଡିବ, ଉପରେ ଦେଖି କିଛି ଲାଭ ନାହିଁ। ଆପଣ ଯେହେତୁ ଡାଇରେକ୍ଟର, ଆପଣଙ୍କୁ ମନ ଛୁଆଁ ଗୋଟେ ଡାଇଲଗ କରୁଛନ୍ତି। କୋଉ ଡାଇଲଗ, କୋଉ ବହିର? ଆମର ଅଘୋରୀ ବହିର ମନ ଛୁଆଁ ଗୋଟେ ଡାଇଲଗ। ଅଘୋରୀ ବହିର ଡାଇଲଗ, ଯେତେବେଳେ ନାଟକ ଆଜି ପୂଜା ହେଲା, ନାଟକ ଲେଖା ଆରମ୍ଭ ହଉଛି, ଡାଇରେକ୍ଟର ମୁହଁରେ ଡାଇଲଗ ଶୋଭା ପାଏନି। ଡାଇରେକ୍ଟର ଯାହା ଲେଖେ କି ରାଇଟର ଯାହା ଲେଖେ, ସେ କାଗଜ କଲମରେ ଲେଖେ ଆଉ ରିହର୍ସାଲ ଭିତରେ। ଯେତେବେଳେ କଳାକାର ସେ ଡାଇଲଗକୁ ଉପସ୍ଥାପନା କରେ, ସେତେବେଳେ ମଜା ଲାଗେ। ତେଣୁ କଳାକାରଙ୍କ ମୁହଁରୁ ଡାଇଲଗ ଶୁଣିବା ଯେତେବେଳେ ନାଟକ କମ୍ପ୍ଲିଟ ହବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି 2026-27 ପାଇଁ ଶ୍ରୀମନ୍ଦିର ଯାତ୍ରା ଅନୁଷ୍ଠାନର ପ୍ରଥମ ନାଟକ ପୂଜା ହେଇଛି, ଯୋଉ ନାଟକର ନାଟ୍ୟକାର ଏବଂ ନିର୍ଦ୍ଦେଶକ ଆଶୁତୋଷ ମହାପାତ୍ର। ନାଟକ ଅଘୋରୀ, ବହୁତ ଉଚ୍ଚକୋଟୀର ନାଁ ହେଇଛି ଆଉ ସାରଙ୍କର ନାଟକ ସଂଳାପ ବହୁତ ଉଚ୍ଚକୋଟୀର। ନାଟକ ବି ଆଶା ରଖାଯାଉଛି ନିଶ୍ଚୟ ଭଲ ହବ। ସାରଙ୍କ ନାଟକ ମୁଁ ଯେତେବେଳେ ବି କରିଛି ବିଗତ ଦିନରେ ବି ବହୁତ ଭଲ ହେଇଛି ନାଟକ ସବୁ। ଆଶା କରୁଛୁ ନିଶ୍ଚିତ ଭଲ ହବ। ଆଜି ଗୋଟେ ପ୍ରଥମ ସିନେମା ଓପନିଂ ହେଲା। ଷ୍ଟୋରି ବାବଦରେ ଯଦି ବା କିଛି ଜାଣିନି, କିନ୍ତୁ ସାରଙ୍କ ଲେଖା ନିଶ୍ଚୟ ଉଚ୍ଚକୋଟୀର ଆଶା କରୁଛୁ। ଆଉ ଦର୍ଶକ ବନ୍ଧୁମାନଙ୍କୁ ମୋର ମଧ୍ୟ ଅନୁରୋଧ, ଆସନ୍ତୁ ନାଟକ ଦେଖନ୍ତୁ। ନାଟକ ଆମର ଯୋଉଦିନ ଫାଇନାଲ ହବ ବି ଆପଣମାନେ ନିଶ୍ଚୟ ଜାଣିପାରିବେ। ଆଶା ନିଶ୍ଚିତ ନାଟକଟା ସଫଳତା ପାଇବ। ଆଉ ନାମ ଅଘୋରୀ, ନିଶ୍ଚିନ୍ତ ଦର୍ଶକମାନେ ଜାଣିବେ ଅଘୋରୀ ମାନେ ତ ନେଗେଟିଭ ନାଁଟା ଲାଗୁଛି, ଭିଲିଆନ ସାଇଡ୍ ନାଟକ ହେଇଥିବ, କିନ୍ତୁ ଅଘୋରୀ କଣ ଷ୍ଟୋରି ଯାଇଥିବ। ଆଉ ସାର୍ ତ କହୁଛନ୍ତି ନିଶ୍ଚୟ ଭଲ ହେଇଛି, ଆଶା କରାଯାଉଛି ଭଲ ହବ, ଦର୍ଶକ ନିଶ୍ଚୟ ଭଲ ଲାଗିବ। ଆଉ ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଆସନ୍ତୁ ନାଟକ ଦେଖନ୍ତୁ। କଳାକାରମାନେ ଆମର ମଧ୍ୟ ବହୁତ ଦମଦାର କଳାକାର ଅଛନ୍ତି, ଷ୍ଟାର କାଷ୍ଟ ଦେଖୁଥିବେ। ଆଶା କରାଯାଉଛି 2026-27 ପାଇଁ ନିଶ୍ଚୟ ସଫଳତାର ପାହାଚରେ ନିଶ୍ଚୟ ପହଞ୍ଚିବ। ଆପଣମାନଙ୍କ ଭଲ ପାଇବା, ଜଗନ୍ନାଥ ଆଶୀର୍ବାଦ ନିଶ୍ଚୟ ପହଞ୍ଚିବ। ଜୟ ଜଗନ୍ନାଥ। ଗୋଟେ ଡାଇଲଗ ହଉ। ହଁ, ମୁଁ ଆପଣମାନଙ୍କର ପ୍ରିୟ ଅଭିନେତା ସୁଶୀଲ କୁମାର ଜାଣିଛନ୍ତି। ମୁଁ ସେଇ ନାଟକ, ସାରଙ୍କର ନାଟକ ସୁନ୍ଦରୀ ଘୋଷ ଦେଖିବା ଆସ ତୁଳସୀରେ ମୁଁ କରିଛି, 2 ବର୍ଷ ମଞ୍ଚସ୍ଥ କରିଛି। ସେଇ ନାଟକରେ ଆଶୁତୋଷ ସାରଙ୍କର ରଚନା ନିର୍ଦ୍ଦେଶନା ନାଟକ ସୁନ୍ଦରୀ ଘୋଷ ଦେଖିବା ଆସ ଗୋଟେ ସଂଳାପ କହୁଛି, ଦର୍ଶକମାନେ ଦେଖିଥିବେ ନିଶ୍ଚୟ ଜାଣିବେ। ଓ ଶୁଣେ ନା, ତମେ ଅରମାନଙ୍କୁ ମାରିଲ କାହିଁକି? ମୁଁ ପଚାରୁଛି, ତମେ ଅରମାନଙ୍କୁ ମାରିଲ କାହିଁକି? ମୁଁ ପରା ପଚାରୁଛି, ତମେ ଅରମାନଙ୍କୁ ମାରିଲ କଣ ପାଇଁ? ଆଜି ପର୍ଯ୍ୟନ୍ତ ତା ପ୍ରତି ହାତ ଉଠେଇ ନଥିଲେ। ତମେ ଅଳ୍ପ କେଇ ଦିନ ସେ ଘରକୁ ତାପରେ ହାତ ଉଠେଇଦେଲ କୋଉ ସାହସରେ? ମୁଁ କେତେ ଥର କହିଛି, ଆମ ଦି ଭାଇଙ୍କର ଦିଟା ଜୀବନ ହେଇପାରେ, ହେଲେ ଗୋଟାଏ ଆତ୍ମା। ଏହା ତୁମେ ଭଲ ଭାବେ ଜାଣିଛ। ତାପରେ ବି ତା ଉପରେ ହାତ ଉଠେଇଦେଲ। ଓ 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ ତ ଖୁବ କମ ଶୁନେ ନା ଭାଇ। ଯଦି 20 କୋଟି ଟଙ୍କା ନିଆଁ ଲଗେଇ ପୋଡ଼ି ପାଉଁଶ କରିଦିଏ, ତଥାପି ମୋତେ ଫରକ ପଡିବନି। ମୋ ପାଇଁ ଟଙ୍କା ବଡ ନୁହେଁ, ମୋ ପାଇଁ ମୋ ଭାଇ ବଡ। ମୋ ପାଇଁ ସମ୍ପତ୍ତି ବଡ ନୁହେଁ, ମୋ ପାଇଁ ଅରମାନ ବଡ। ମୋ ଭାଇ ପାଇଁ ମୁଁ ଭିକାରୀ ହେଇପାରେ, ସେ ଭାଇକୁ ଛାଡି କେବେ ବି ରାଧା ହେବାକୁ ଚେଷ୍ଟା କରିବିନି। ଆଜିଠୁ ତମ କାନିରେ ଗଣ୍ଠି ପକେଇ ରଖ ଶୁନେ ନା, ଆୟୁଷ୍ମାନ ଅରମାନ ଦିଟା ନୁହେଁ, ଗୋଟାଏ, ଗୋଟାଏ ଜୀବନ। ଦର୍ଶକ ବନ୍ଧୁ, ଏ ଥିଲା ସୁନ୍ଦରୀଙ୍କ ସହ ଦେଖିବା ସହ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଗୋଟେ ସଂଳାପ। ଯୋଉ ଦର୍ଶକ ଭାଇମାନେ ଦେଖିଥିବେ, ନିଶ୍ଚୟ ଜାଣିଥିବେ ଆଉ ଆଶା କରୁଛି ଭଲ ଲାଗିବ। ଯଦି ବା ତ୍ରୁଟି ଥାଏ, କ୍ଷମା କରିଦବ। ଜୟ ଜଗନ୍ନାଥ, ରହୁଛି। ଭାଇ, ମୁଁ କହିବି ମୋ ବୈଦି ମିଳିତେ। ଗାଁରେ ଯାକର ମିଳିତ ମାଇକ ପିଲା ଛୁଆ ସମସ୍ତେ। ଗାଁ ସାଙ୍ଗରେ ମିଳିତ ମାଇକ ପିଲା ଛୁଆ ସମସ୍ତେ ଜଗି ବସୁଛନ୍ତି, କେତେବେଳେ ଘରେ କୁଆଁ କୁଆଁ ଡାକ ଶୁଭିବ। ସକାଳେ ଲେବର ରୁମରେ କୁଆଁ ଡାକ ଶୁଭିଲା ମାନେ ଇଏ ଗାଁ ସାରା ଖାଲି ହରିବୋଲ ହୁଳହୁଳି, ଗାଁ ଦାଣ୍ଡ କମ୍ପିବ। ପୁଣି କଣ? ଠାକୁରଙ୍କ ପାଖରେ ରୂପା ଫୁଲ। ଡାକ ଶୁଭିବ। ଲେବର ରୁମରେ କୁଆଁ ଡାକ ଶୁଭିବ ମାନେ ଏପଟେ ଲେବର ରୁମରେ କୁଆଁ ଡାକ ଶୁଭିବ ମାନେ ଗୋଟେ ହରିବୋଲ ହୁଳହୁଳିରେ ଗାଁ କମ୍ପିବ। ଏପଟେ ହରିବୋଲ ହୁଳହୁଳିରେ ଗାଁ କମ୍ପିବ। ଶହେ ଶହେ। ଶହେ ଶହେ। ରୁହ, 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 ରୁହ। ଆଜ୍ଞା। ଆଜ୍ଞା, ପୁଣି କଣ? ଟିକେ ରୁହ, ମୋର ଟିକେ ରୁହ, ପୁଣି କଣ? ପୁଣି କଣ? ପୁଣି ଅଟକେଲେ? ବାପା, ପ୍ରଥମେ ଡେଲିଭରିଟା ସରିଯାଉ। ବାପା, ପ୍ରଥମେ ଡେଲିଭରିଟା ସରିଯାଉ। ସେ ଟେନସନ୍ କରି ଆସୁନି। ବାପା, ପ୍ରଥମେ ଡେଲିଭରି ଡାକ ଶୁଭିବ। ଲେବର ରୁମରେ କୁଆଁ ଡାକ ଶୁଭିବ ମାନେ ଏପଟେ ଲେବର ରୁମରେ କୁଆଁ ଡାକ ଶୁଭିବ ମାନେ ଗୋଟେ ହରିବୋଲ ହୁଳହୁଳିରେ ଗାଁ କମ୍ପିବ। ଏପଟେ ହରିବୋଲ ହୁଳହୁଳିରେ ଗାଁ କମ୍ପିବ। ଶହେ ଶହେ। ଶହେ ଶହେ। ରୁହ, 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 ରୁହ। ଆଜ୍ଞା। ଆଜ୍ଞା, ପୁଣି କଣ? ଟିକେ ରୁହ, ମୋର ଟିକେ ରୁହ, ପୁଣି କଣ? ପୁଣି କଣ? ପୁଣି ଅଟକେଲେ? ବାପା, ପ୍ରଥମେ ଡେଲିଭରିଟା ସରିଯାଉ। ବାପା, ପ୍ରଥମେ ଡେଲିଭରିଟା ସରିଯାଉ।